କରୋନା କବଳରେ ଧୀରେ ଧୀରେ ସମଗ୍ର ଦେଶ କବଳିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର 21 ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ତାଲାବନ୍ଦ କରିଛନ୍ତି। ଏହିଭଳି ସମୟରେ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବାକୁ ସମସ୍ତେ ଅଣ୍ଟା ଭିଡ଼ିଥିବା ବେଳେ କେନ୍ଦୁଝର ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ରନାଥ ମାଝି ନିଜ ତରଫରୁ ଲୋକମାନଙ୍କୁ ସଚେତନ କରିବାରେ ଲାଗିଛନ୍ତି। ମୁଁ ହେଲି ଖଡ଼ିକାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମାଝି। ଏଇ ଯେଉଁ ଆମର କରୋନା ଭାଇରସ ଯେଉଁ ମାଡ଼ି ଆସିଛି, ସେଥିପାଇଁ ମୁଁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଘରେ ସଚେତନତା ବାର୍ତ୍ତା ଶୁଣାଉଛି ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ହାତ ଯଦି ବିନମ୍ର କରୁଛି ସେମାନେ ଯଥାସମ୍ଭବ ଏହି ପରିସ୍ଥିତିରେ, ଏ ଯୁଦ୍ଧକାଳୀନ ପରିସ୍ଥିତିରେ ସେମାନେ ଯେପରି ନିଜ ଘରେ ରୁହନ୍ତୁ ଏବଂ ଅତି ଜରୁରୀକାଳୀନ ପରିସ୍ଥିତି ଆସିଲେ ସେମାନେ ବାହାରକୁ ଯିବେ। ବାହାରକୁ ଗଲା ପରେ ସେମାନେ ଯେତେବେଳେ ଗାଁକୁ ଆସିବେ, ଗାଁରେ ଆସିଲା ପରେ ସେମାନେ ଘରକୁ ପ୍ରବେଶ କରିବା ପୂର୍ବରୁ 20 ସେକେଣ୍ଡ ଅନ୍ତତଃ ଗୋଟେ ସାବୁନ ଏବଂ ତାଙ୍କ ଦୁଆର ମୁହଁରେ ରଖିଥିବେ ଗୋଟେ ବାଲ୍ଟି, ସେଥିରେ ସେମାନେ 20 ସେକେଣ୍ଡ ଅନ୍ତତଃ ହାତ ଧୋଇକି ଘରକୁ ପ୍ରବେଶ କରିବେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଯେଉଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ଲକଡାଉନକୁ ସମର୍ଥନ କରନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଘରକୁ, ଗାଁକୁ, ଦେଶକୁ ସୁରକ୍ଷା ଦିଅନ୍ତୁ। କରୋନାରୁ କିଭଳି ନିଜକୁ ସୁରକ୍ଷିତ ରଖିହେବ ସେ ନେଇ ଲୋକଙ୍କୁ ବୁଝାଉଛନ୍ତି ସରପଞ୍ଚ ମହାଶୟ। ଗାଁ ମୁଣ୍ଡରେ ସମସ୍ତ ଲୋକଙ୍କୁ ହାତ ଧୋଇବା ପାଇଁ ପରାମର୍ଶ ଦେବା ସହ ନିଜେ ଛିଡ଼ା ହୋଇ ସେମାନଙ୍କୁ ହାତ ଧୋଇବାରେ ମଧ୍ୟ ସହଯୋଗ କରିଥିଲେ। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।